ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ବାଲୁକା କଳାରେ ଗିନିଜ୍ ବୁକ୍ ଅଫ୍ ରେକର୍ଡ ଏଭଳି ପ୍ରୟାସ ଆରମ୍ଭ କରିଛନ୍ତି ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ଗତ ପାଞ୍ଚ ଦିନ ଧରି 45 ଫୁଟରୁ ଅଧିକ ବାଲିର ଦୁର୍ଗ ତିଆରି କରୁଛନ୍ତି ସୁଦର୍ଶନ ଏବଂ ବର୍ତ୍ତମାନ ସମୟରେ ସେ ଗିନିଜ୍ ବୁକ୍ ଅଫ୍ ରେକର୍ଡ କରିଛନ୍ତି ଏବଂ ପାଞ୍ଚ ଦିନ ଧରି 45 ଫୁଟରୁ ଅଧିକ ବାଲିରେ ଏକ ଦୁର୍ଗ ତିଆରି କରିଛନ୍ତି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଯେଭଳି ଭାବେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଅନେକ ସମୟରେ ବାଲୁକା ଶିଳ୍ପୀ ଦ୍ୱାରା ସମ୍ମାନିତ ହୋଇଛନ୍ତି ଏବଂ ବହୁ ନାମ ମଧ୍ୟ ଅର୍ଜନ କରିଛନ୍ତି, ବର୍ତ୍ତମାନ ସମୟରେ ପାଞ୍ଚ ଦିନ ଧରି 45 ଫୁଟର ବାଲିରେ ଏକ ଦୁର୍ଗ ତିଆରି କରିଛନ୍ତି ଯାହା ପାଇଁ ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ତାଙ୍କ ନାଁ ସାମିଲ ହୋଇଛି। ତେବେ କ'ଣ କହିବେ ଏ ନେଇ ସୀମାଞ୍ଚଳ? ନିଶ୍ଚିତ ଭାବେ ଲିପି, ଦେଖନ୍ତୁ ପୁରୀ ବେଳାଭୂମିରେ ଯେଉଁ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଅଛନ୍ତି, ଦୀର୍ଘ 5 ଦିନ ଧରି ଏକ ବାଲିର ଦୁର୍ଗ ନିର୍ମାଣ କରିଛନ୍ତି ଯାହାକି 45 ଫୁଟର ଅଧିକ ରହିଛି ଏବଂ ୱାର୍ଲଡ ଗିନିସ୍ ବୁକ୍ରେ ସ୍ଥାନିତ ହେବା ପାଇଁ ମଧ୍ୟ ଆଶା ରଖିଛନ୍ତି ଏବଂ ଏହି ଯେଉଁ ବାଲିର ଦୁର୍ଗ ରହିଛି ତାହାକୁ ଆଜି ବିଧିବଦ୍ଧ ଭାବେ ଉଦ୍ଘାଟନ କରିଛନ୍ତି ଓଡ଼ିଶା ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ଉଦ୍ଘାଟନ କରିଛନ୍ତି ଏବଂ ଯାହା କୁହାଯାଏ ପୂର୍ବରୁ 2015 କଥା କହିବା 2015 ଅକ୍ଟୋବର 15 ତାରିଖରେ ଆମେରିକାର ଯିଏ ରହିଛନ୍ତି ଟିଡେ ସିବର୍ଟ ଫ୍ଲୋରିଡ଼ା ବିଚ୍ରେ ଗୋଟେ 45 ଫୁଟର ବାଲିକା ଦୁର୍ଗ ନିର୍ମାଣ କରି ସେ ରେକର୍ଡ ଲାଭ କରିଥିଲେ ଏବଂ ତାଙ୍କଠାରୁ ତାଙ୍କ ରେକର୍ଡ ଭାଙ୍ଗିବା ପାଇଁ ଆଜି ସୁଦର୍ଶନ ପଟ୍ଟନାୟକ ପୁରୀ ବେଳାଭୂମିରେ ଏହି ବାଲିର ଦୁର୍ଗ ନିର୍ମାଣ କରିଛନ୍ତି ଏବଂ ଯାହା ଜଣାପଡ଼ୁଛି 45 ଫୁଟର ଅଧିକ ରହିଛି ଏବଂ ସେ ଯେଉଁ ଆଶା ରଖିଛନ୍ତି ଗିନିଜ୍ ବୁକ୍ ଅଫ୍ ୱାର୍ଲଡ଼ରେ ସ୍ଥାନିତ ହେବା ପାଇଁ ସେ ଆଶା ବୋଧହୁଏ ତାଙ୍କର ପୂରଣ ହେବ ବୋଲି ଯାହା ଆଶା କରାଯାଉଛି, ଯେହେତୁ 45 ଫୁଟରୁ ଉର୍ଦ୍ଧ୍ୱ ରହିଛି ବାଲିର ଦୁର୍ଗ ରହିଛି ଏବଂ ଏହି ବାଲିର ଦୁର୍ଗ ଯାହା କରିଛି କିଭଳି ଭାବରେ ବିଶ୍ୱର ଶାନ୍ତି ଆସିବ ସେହି ଶାନ୍ତିର ବାର୍ତ୍ତା ନେଇକି ବାଲୁକା ଶିଳ୍ପୀ ଯେଉଁ ସୁଦର୍ଶନ ପଟ୍ଟନାୟକ ରହିଛନ୍ତି ତାର ଏକ ପ୍ରୟାସ କରିଛନ୍ତି ଏବଂ ନିଶ୍ଚିତ ଆମେ ମଧ୍ୟ ଆଶା କରିବା ସେ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନିତ ହୁଅନ୍ତୁ, ଯେହେତୁ ଓଡ଼ିଶାର ଗର୍ବ ରହିବ, ଓଡ଼ିଶାର ଗୌରବ ରହିବ ଏବଂ ଯେହେତୁ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ସେ ପଦ୍ମଶ୍ରୀ ଉପାଧି ପାଇଛନ୍ତି ଏବଂ ଆମେ ମଧ୍ୟ ଆଶା କରିବା ଲିପି। ତେବେ ନିହାତି ରୂପେ ସୀମାଞ୍ଚଳ, ବର୍ତ୍ତମାନ ସମୟରେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଆଶା ରଖିଛନ୍ତି ୱାର୍ଲଡ ଗିନିଜ୍ ବୁକ୍ ଅଫ୍ ରେକର୍ଡରେ କିଭଳି ଭାବେ ସ୍ଥାନିତ ପାଇବେ ଆଶା ମଧ୍ୟ କରାଯାଉଛି। ତେବେ ଏହି ଯେଉଁ ଦୁର୍ଗଟି ତିଆରି କରିଛନ୍ତି 45 ଫୁଟର ତାକୁ ଦେଖି ଦର୍ଶକଙ୍କ ମଧ୍ୟରେ କ'ଣ ସବୁ ପ୍ରତିକ୍ରିୟା ରହିଥିଲା ସୀମାଞ୍ଚଳ? ନିଶ୍ଚିତ ଭାବେ ଲିପି କହିବା, ଯେହେତୁ ଆନ୍ତର୍ଜାତିକ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ବାଲୁର ଶିଳ୍ପୀ ନିର୍ମାଣ କରିଛନ୍ତି, ବାଲୁର କଳାଟା ନିର୍ମାଣ କରିଛନ୍ତି, ଯେହେତୁ ପୁରୀ ଏକ ହେଉଛି ପର୍ଯ୍ୟଟନ ଶିଳ୍ପ ରହୁଛି, ପ୍ରତ୍ୟେକ ଦିନ ଲକ୍ଷାଧିକ ପର୍ଯ୍ୟଟକ ପୁରୀ ଆସିଥାନ୍ତି ଏବଂ ବିଶେଷ ଭାବେ ଷ୍ଟାଣ୍ଡାର୍ଡ ଦେଖିବା ପାଇଁ ମଧ୍ୟ ସମସ୍ତଙ୍କୁ ଆଗ୍ରହ ଥାଏ ଏବଂ ଆଜିର ଯେଉଁ ଷ୍ଟାଣ୍ଡାର୍ଡ କରାଯାଇଛି ଯେଉଁ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ କରିଛନ୍ତି ଏହାକୁ ମଧ୍ୟ ଦେଖି ଆଶ୍ଚର୍ଯ୍ୟ ହେଉଛନ୍ତି କିଭଳି ଭାବରେ 45 ଫୁଟର ଅଧିକ ବାଲିର ଦୁର୍ଗ ନିର୍ମାଣ କରାଯାଇଛି, ସମସ୍ତେ ମନରେ ଆଶା ରହିଛି ଯେ କିଭଳି ଭାବରେ କରାଯାଇଛି ଏବଂ ସମସ୍ତଙ୍କୁ ତ ଆଗ୍ରହ ପ୍ରକାଶ କରୁଛନ୍ତି ଏହାକୁ ଦେଖିବା ପାଇଁ ଏବଂ ପ୍ରତ୍ୟେକଟି ପର୍ଯ୍ୟଟକ ଏବଂ ଭିଡ଼ ଜମେଇଛନ୍ତି ସେଠାରେ ବାଲିର ଦୁର୍ଗକୁ ଦେଖିବା ପାଇଁ। ବାଲିର ଦୁର୍ଗରେ କହିବା ଓଡ଼ିଶାର କଳାଠୁ ଆରମ୍ଭ କରି ଭାରତ ଏବଂ ଭାରତ ବାହାରର ସବୁ ଚିତ୍ର ସ୍ଥାନିତ କରାଯାଇଛି, ଏହି ଦୁର୍ଗରେ ସ୍ଥାନିତ କରାଯାଇଛି ଏବଂ ପ୍ରଶାସନିକ ଅଧିକାରୀଠାରୁ ଆରମ୍ଭ କରି ଓଡ଼ିଶା ମୁଖ୍ୟ ଶାସନ ସଚିବ ମଧ୍ୟ ପହଞ୍ଚିଛନ୍ତି ଏବଂ କିଛି ସମୟ ତାକୁ ଉଦ୍ଘାଟନ କରିଛନ୍ତି ଏବଂ ସମସ୍ତେ ଖୁସିର ଲହରୀ ଖେଳି ଯାଇଛି ପୁରୀ ବେଳାଭୂମି। ସୀମାଞ୍ଚଳ ଯଦି ଦେଖାଯିବ, ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଅନେକ ସମୟରେ କିଛି ବାଲୁକା ଶିଳ୍ପୀ ମାଧ୍ୟମରେ ବିଶ୍ୱକୁ କିଛି ମେସେଜ ଦେବା ପାଇଁ ଚାହିଁଛନ୍ତି ଏବଂ ବର୍ତ୍ତମାନ ସମୟରେ ଯେଉଁ ଦୁର୍ଗଟି ନିର୍ମାଣ କରିଛନ୍ତି ଏହାଦ୍ୱାରା କ'ଣ ମେସେଜ ରହିଛି ତାଙ୍କର? ନିଶ୍ଚିତ ଭାବେ ଯାହା ଆମେ ବାଲିର ଦୁର୍ଗକୁ ଦେଖିଲେ ବିଶ୍ୱର ଶାନ୍ତି, ବିଶ୍ୱର ଶାନ୍ତି ମୈତ୍ରୀ ଏସବୁ ସ୍ଥାପନ ପାଇଁ ସେ ବାଲିର ଦୁର୍ଗ ନିର୍ମାଣ କରାଯାଇଛି ଏବଂ ପ୍ରତ୍ୟେକଟି ଦେଶର ବିଶିଷ୍ଟ ବ୍ୟକ୍ତିମାନଙ୍କର ସ୍ଥାନିତ କରାଯାଇଛି ଏବଂ ସେଥିମଧ୍ୟରେ ମଧ୍ୟ ଅଛି ଓଡ଼ିଶାର କିଭଳି ଓଡ଼ିଶାର ଯେଉଁ ପର୍ଯ୍ୟଟନ ଶିଳ୍ପ ରହିଛି ସେ ମଧ୍ୟ ସ୍ଥାନିତ କରାଯାଇଛି ଏବଂ ସବୁଠାରୁ ବିଶ୍ୱର ସବୁ ବଡ଼ ବଡ଼ ଜିନିଷ ତାକୁ ସ୍ଥାନିତ କରାଯାଇଛି ଏବଂ ଅନ୍ୟପଟେ କହିବା ସୁଦର୍ଶନ ପଟ୍ଟନାୟକ କଥା କହିବା ପୂର୍ବରୁ ମଧ୍ୟ ଲିମ୍କା ବୁକ୍ ଅଫ୍ ରେକର୍ଡ ପୁରା 23-20ରୁ ଉର୍ଦ୍ଧ୍ୱ ଲିମ୍କା ବୁକ୍ ଅଫ୍ ରେକର୍ଡରେ ସ୍ଥାନିତ ହୋଇସାରିଛି ଏବଂ ଏ ଯେଉଁ ଆଶା ରଖିଛନ୍ତି ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ ମଧ୍ୟ ସ୍ଥାନ ପାଇବ ବୋଲି ଆଶା ରଖିଛନ୍ତି, ସେଥିପାଇଁ 45 ଫୁଟରୁ ଅଧିକ ବାଲିର ଦୁର୍ଗ ନିର୍ମାଣ କରିଛନ୍ତି ଏବଂ ପୂର୍ବରୁ ମଧ୍ୟ ଆମେ ଯେତିକି କହିବା 2015 ଅକ୍ଟୋବର 15 ତାରିଖରେ ଆମେରିକାର ଯେଉଁ ଟିଡେ ରିସୋର୍ଟ 45 ଫୁଟର ଏକ ଦୁର୍ଗ ନିର୍ମାଣ କରିଥିଲେ ଏବଂ ଫ୍ଲୋରିଡ଼ା ବିଚ୍ରେ ଯେଉଁ ଫ୍ଲୋରିଡ଼ା ବିଚ୍ ରହିଛି ସେ ଫ୍ଲୋରିଡ଼ା ବିଚ୍ରେ କରିଥିଲେ ଏବଂ ସେ ମଧ୍ୟ ଗିନିଜ୍ ବୁକ୍ରେ ତାଙ୍କ ଗିନିଜ୍ ବୁକ୍କୁ ଭାଙ୍ଗିବା ପାଇଁ ସୁଦର୍ଶନ ପଟ୍ଟନାୟକ 45 ଫୁଟର ଅଧିକ ବାଲିର ଦୁର୍ଗ ନିର୍ମାଣ କରିଛନ୍ତି।